ସାର୍ ନମସ୍କାର। ନମସ୍କାର ନମସ୍କାର। ପାଠ ପଢ଼ୁଥିଲୁ ନା କ'ଣ କରୁଥିଲୁ? ନା ମ ସାର୍, ମୋ ପାଇଁ ଏବେ ଖାଲି ପାଠ, ଓନ୍ଲି ପାଠ। ପାଠ ହିଁ ମୋ ଜୀବନ, ପାଠ ହିଁ ମୋ ସବୁ। ଆଉ ତାହେଲେ ତ ହ୍ୱାଟ୍ସଆପ୍ ଲାଷ୍ଟ ସିନ୍ କାରଣ 2 ମିନିଟ୍ ଏଗୋ ଦେଖାଉଛି କଲ୍ କରୁ। ହେ ଲାଷ୍ଟ ସିନ୍ଟା ଅଫ୍ କରିବାକୁ ଭୁଲି ଯାଇଛି। ମୋ ଧନ ପାଇଁ ମୁଁ ସବୁବେଳେ ଫସୁଛି। ସନ୍ଦେହ କରି ଲାଷ୍ଟ ସିନ୍ଟା ଅନ୍ କରିଦେଇଛି, ଫସୁଛି ମୁଁ। କ'ଣ କରିବ ମଣିଷ? ମୁଁ ଭାବୁଥିଲି ଆଣ୍ଡ୍ରୁକୁ ପକଡ଼ନା ମୁସ୍କିଲ ହେ, କିନ୍ତୁ ଆଜି ମାଷ୍ଟରକୁ ଧରିଦେଲା। ତୁମ ମନ କୋଣରେ କଥା ସରିଲା, ତମେ ପାଠ ପଢ଼ା ଆରମ୍ଭ କରିବା। ହଁ କ'ଣ କହୁଛ? ଆଜ୍ଞା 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 ସାର୍ ଆଜ୍ଞା। ତୋତେ ମୁଁ ପ୍ରଶ୍ନ ପଚାରୁଛି, କହିଲି ଦେଖି। କୁହନ୍ତୁ ସାର୍, ପଚାରନ୍ତୁ। ବିଲେଇ 900 ମୂଷା ଖାଇ ଡ୍ୟାସ୍ ପଳେଇଲା। ଏହି ବାକ୍ୟର ଶୂନ୍ୟସ୍ଥାନଟା ପୂରଣ କଲୁ। ଧୀରେ ଧୀରେ, ପୁରା ଗଢ଼ର ପ୍ରୋ ମ୍ୟାକ୍ସ ଟୁ, ବୁଝିଲୁ? ପାଠ ସାଠ କିଛି ନାହିଁ, ସେଇଟା ଦୌଡ଼ି ପଳେଇଲା ହବ। ଏତିକି ଜାଣିପାରୁନି? ହେଇ ସାରେ, ଜମା ଚଢ଼େଇ କଥାଟା କରନ୍ତୁନି, ବୁଝିଲେ? ଶୁଣନ୍ତୁ ଆଗ ମୋ କଥା। ମୁଁ ଖାଲି ଆପଣଙ୍କ ମନ ରଖିବା ପାଇଁ କହିଲି ଧୀରେ ଧୀରେ। ନହେଲେ 900 ମୂଷା ଖାଇଲା ପରେ ବିଲେଇ କ'ଣ, ବିଲେଇର ବୋପା ଆଇଲେ ବି ଚାଲି ଚାଲି ଯାଇପାରିବେ, ବୁଝିଲେ? ଅତି ଗୋଟେ ଲଜିକଲେସ୍ କଥାବାର୍ତ୍ତା ଆପଣଙ୍କର, ବୁଝିଲେ? ଏଇଥିପାଇଁ ବୋଉକୁ ମନା କରିଥିଲି ମୁଁ ସେ ବଗା ମାଷ୍ଟର କତି ଟ୍ୟୁସନ୍ ଯିବିନି। ହେଲେ ବୋଉ କ'ଣ ଶୁଣିଲା? କମ୍ ପଇସା ଦେଖିକି ଟ୍ୟୁସନ୍ ପଠାଇଦେଲା। ମୁଁ ମୋର ଯାଉଛି, ମୁଁ ମୋର କାଲିଠାରୁ ଆସିବି ଟ୍ୟୁସନ୍। ବାଳ ମାଷ୍ଟର। ଟ୍ୟୁସନ୍ କର, ଟ୍ୟୁସନ୍ କର, ଜମା ସେମିତି ତୁ କର। ମୁଁ ସେଟା କିଛି ପଠାଏ, ଜମା ଟ୍ୟୁସନ୍ ବନ୍ଦ କଥା ସବୁ କର। ଜମା ତୁ କର, ମୋ ବେପାର ବୁଝିଯିବ, ତୁ ବୁଝିବୁ। ରୁହ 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 ରୁହ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ, ବୁଝିପାରିଲ?